ସମସ୍ତଙ୍କୁ ଜୟ ଭୀମ, ଜୁହାର। ମୁଁ ଚନ୍ଦନ ନାଗ। ଆଜି ମହାନ ବହୁଜନ ମୂଳ ନିବାସୀ ନାୟକ ପେରିୟାରଙ୍କ ଜନ୍ମବାର୍ଷିକରେ ମୁଁ ଗୋଟିଏ କବିତା ଆବୃତ୍ତି କରିବା ପାଇଁ ଚାହିଁବି। ଯଦିଓ କବିତାଟି ଟାଇମ୍ସ ଅଫ୍ ମୂଳ ନିବାସୀ ପତ୍ରିକାର ସେପ୍ଟେମ୍ବର ମାସରେ ପ୍ରକାଶିତ, ମୁଁ ତାକୁ ବର୍ତ୍ତମାନ ଖାଲି ଆବୃତ୍ତି କରିବି। କବିତାର ଶୀର୍ଷକ ବନାରସରେ ପେରିୟାର। ସତରେ ପେରିୟାର, ତୁମେ କାହିଁକି ଯାଇଥିଲ ବନାରସ? ହଁ, ସେଇ କାଶୀ ବାରଣାସୀ। ତୁମେ କ'ଣ ଭାବିଥିଲ, ଦୁନିଆରେ ସମସ୍ତେ ତୁମ ପରି ସିଧା ସରଳ? ତୁମେ କ'ଣ ଭାବିଥିଲ, ବନାରସରେ ଭୋକ ଭୋକରେ ଭିକ୍ଷା ଥାଳ? ଦେଖିଲ ତ, ପେଟର ନିଆଁରେ ସୂର୍ଯ୍ୟ ଜଳିଗଲେ ବି ଭାତ ଦି ମୁଠା ପାଇଁ ଡହକ ବିକଳ। ସତରେ ପେରିୟାର, ଭୋକ କ'ଣ ଏତେ ଅସମ୍ଭାଳ ଯେ ତୁମେ ମନ୍ଦିରକୁ ଧାଇଁଗଲ? ଦେଖିଲ ତ, ଯେତେ ଥର ପ୍ରବେଶ ଦ୍ୱାରରେ ପାଦ ଦେଲ, ଅଶୁଦ୍ଧ, ଶୂଦ୍ର, ଦ୍ରାବିଡ଼ କହି ଖେଦି ଦିଆଗଲ। ଭୋକରେ କ'ଣ ତୁମେ ଏତେ ଭାଙ୍ଗି ପଡ଼ିଥିଲ ପେରିୟାର? ମନ୍ଦିରରେ ଢୁକିବା ପାଇଁ ସେ ଖୋଳି ଦେଇ ପାରିଲା ତୁମ କୁର୍ତ୍ତା, କାନ୍ଧରେ ବି ପକାଇ ପାରିଲା ଧଳା ସୂତା ପଇତା, କିନ୍ତୁ ନିଶ? ତୁମେ କ'ଣ ଭାବିନଥିଲ, ଭୋକ ଯେତେ କଡ଼ କଡ଼ ହେଲେ ବି ଅସୁର କି ନେଇପାରେ ବ୍ରାହ୍ମଣ ବେଶ? ଅଶୁଦ୍ଧ, ଶୂଦ୍ର, ଦ୍ରାବିଡ଼ କହି ପୁନର୍ବାର ତୁମେ ତଡ଼ି ଦିଆଗଲ। ସତରେ ପେରିୟାର, ତୁମେ ବନାରସ କାହିଁକି ଯାଇଥିଲ? ଦେଖିଲ ତ, ଦି ମୁଠା ଭାତ ତୁମକୁ ତୁମ ପରିଚୟ କହିଦେଲା। ତୁମେ କ'ଣ ବା ଦେଖିପାରୁଥିଲ ଯେ? ନା ତୁମକୁ ଦିଶୁଥିଲା ରାସ୍ତା, ନା ତୁମକୁ ଦିଶୁଥିଲା ରାସ୍ତାରେ ପଡ଼ିଥିବା ଯେତେ ଅଇଁଠା ପତର, ନା ହିଁ ପତର ଚାଟୁଥିବା କୁକୁର। ଧୂଳି ଉପରେ ବସି ପତରରୁ ପାଟିକୁ ଚକ୍କର କାଟୁଥିଲା ତୁମ ହାତ। ପେଟରୁ ଆଖି ଯାଏଁ ଦିଶୁଥିଲା ଖାଲି ଭୋକ ଭାତ, ଭୋକ ଭାତ। କିଛି ନ ଦେଖିବି ତୁମେ କେମିତି ଦେଖିପାରିଲ ପ୍ରବେଶ ଦ୍ୱାର କାନ୍ଥକୁ? କେମିତି ଦେଖିପାରିଲ ମନ୍ଦିର ତିଆରି କରିଥିବା ତାମିଲନାଡ଼ୁର ସେ ଦ୍ରାବିଡ଼ ନାଁ? ସତେ ଯେମିତି ବ୍ରାହ୍ମଣ ପେଟ ପାଇଁ ଥିଲା ଦ୍ରାବିଡ଼ ଚିନ୍ତିତ। ଦ୍ରାବିଡ଼ ପେଟରେ ଏବେ ବ୍ରାହ୍ମଣ ମାରେ ଯୋଡ଼ା ଲାତ, ସେ ଲାତରେ ହିଁ ତୁମେ ଆହତ ହେଲ। ସେ ଜ୍ୱଳନ୍ତ ଆଘାତକୁ ଜ୍ୱଳନ୍ତ ଧରି ତୁମେ ତାମିଲନାଡ଼ୁ ଫେରିଲ। ତୁମେ ଦ୍ରାବିଡ଼କୁ, ମାନେ ଅନାର୍ଯ୍ୟକୁ, ମାନେ ଅସୁରକୁ ପୁଣି ଶକ୍ତିଶାଳୀ କଲ। ତୁମେ କେତେ କେତେ ମନ୍ଦିର, ତହିଁରେ କେତେ କେତେ ଈଶ୍ୱର ଠୁଳ କଲ। ଶମ୍ଭୁକର ହତ୍ୟାକାରୀକୁ ପିନ୍ଧେଇଲ ଚପଲ ମାଳ। ଅଇଁଠା ଖଲି ଚାଟୁଥିବା କୁକୁରକୁ ଆଣି ଆର୍ଯ୍ୟ ଈଶ୍ୱର ମୁହଁରେ ମୁତେଇଲ। ସେଇଠି, ସେଇଠି ହିଁ ତ ଲାଗିଥିଲା ତୁମ ଦ୍ରାବିଡ଼ ମସ୍ତକରେ ଅନଳ। ସତରେ ପେରିୟାର, ତୁମେ କ'ଣ ଏଥିପାଇଁ ବନାରସ ଯାଇଥିଲ? ଠିକ୍ କଲ।